ପିଲାମାନେ ଶୁଭ ସକାଳ। ତୁମମାନଙ୍କୁ ମୋର ଆଉ ଏକ କ୍ଲାସ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଯେପରି ପଢ଼ିଥିଲେ ଟ୍ରାନ୍ସଲେଟ୍ କରିବା ପରେ ଆମେ ଫାଷ୍ଟ କ'ଣ ଦେଖିବା ନା ଆମକୁ ଦିଆଯାଇଥିବା ବାକ୍ୟଟିର ସମୟ କ'ଣ। ପ୍ରଥମେ କ'ଣ ଦେଖିବା ଆମ ସାମ୍ନାରେ ଯେଉଁ ବାକ୍ୟଟା ଅଛି ତା'ର ସେଇଟା କେଉଁ ସମୟର। ତାପରେ ଦେଖିବା ସେଥିରେ ଥିବା କର୍ତ୍ତା କେଉଁ ପୁରୁଷର ଏବଂ ଦେଖିବା ସେ ଯେଉଁ କର୍ତ୍ତା ରହିଛି ସେ କର୍ତ୍ତାର ବଚନଟି କ'ଣ। ତାହେଲେ ଫାଷ୍ଟ ଆମେ କ'ଣ ଦେଖିବା ନା ସମୟ। ତା ସମୟ ଆମେ କ'ଣ ପଢ଼ିଥିଲେ ନା ସମୟ ଆମେ ତିନି ପ୍ରକାର ପଢ଼ିଥିଲେ। ପ୍ରଥମ ହେଲା ପ୍ରେଜେଣ୍ଟ ବା କ'ଣ ବର୍ତ୍ତମାନ ସମୟ। ତାପରେ କ'ଣ ଦେଖିଥିଲେ ନା ପାଷ୍ଟ କ'ଣ ନା ଅତୀତ। ପାଷ୍ଟ ହେଲା ଅତୀତ। ଆଉ ଗୋଟେ କ'ଣ ଦେଖିଥିଲେ ନା ଫ୍ୟୁଚର କ'ଣ ଫ୍ୟୁଚର ହେଲା ଭବିଷ୍ୟତ। ତାହେଲେ ଫାଷ୍ଟ କ'ଣ ଦେଖିଥିଲେ ନା ବର୍ତ୍ତମାନ ସମୟଟା କିଏ ହେବ ପିଲାମାନେ ତ ମନ ଥିବ। ବର୍ତ୍ତମାନ ସମୟ କ'ଣ କହିଥିଲା ନା ତୁମ ବାପାଙ୍କ ସମୟ ମାନେ ଯେଉଁଟା ବର୍ତ୍ତମାନ ଚାଲୁଛି। ଆଉ ପାଷ୍ଟ ମାନେ ଅତୀତ କିଏ ନା ତୁମ ଜେଜେ କ'ଣ ହେଲେ ତୁମର ଅତୀତ। ଆଉ ଫ୍ୟୁଚର କିଏ ନା ତୁମେ ମାନେ ବୁଝିଲା। ତାହେଲେ ତୁମ ବାପା ବର୍ତ୍ତମାନ କ'ଣ କରୁଛନ୍ତି ଜଣେ ଶିକ୍ଷକ। ତାହେଲେ କ'ଣ ତୁମ ବାପା କ'ଣ କହିବେ ମୁଁ ଜଣେ ଶିକ୍ଷକ ମାନେ କ'ଣ ସେ ବର୍ତ୍ତମାନ ଜଣେ ଶିକ୍ଷକ ଅଛନ୍ତି। ସେପରି ତୁମ ଜେଜେ ଅତୀତରେ ଜଣେ ଶିକ୍ଷକ ଥିଲେ ତାହେଲେ ସେ କ'ଣ କହିବେ ନା ମୁଁ ଜଣେ ଶିକ୍ଷକ ଥିଲି। ମାନେ ଏଠି କ'ଣ ହେଲା ଅତୀତ। ସେ ଅତୀତରେ ଥିଲେ ଶିକ୍ଷକ ବର୍ତ୍ତମାନ ଶିକ୍ଷକ ନାହାନ୍ତି। ସେଭଳି ତୁମେ ବଡ଼ ହେଲେ କ'ଣ ହେବ ନା ମୁଁ ବଡ଼ ହେଲେ ମଧ୍ୟ ଜଣେ ଶିକ୍ଷକ ହେବି। ତାହେଲେ ତୁମେ ବର୍ତ୍ତମାନ କ'ଣ ହେଇଛ ଶିକ୍ଷକ ହେଇନାହଁ ଶିକ୍ଷକ ହେବ। ତାହେଲେ ପ୍ରଥମେ କ'ଣ ଦେଖିବା ନା ପ୍ରତ୍ୟେକ ବାକ୍ୟର ପ୍ରଥମେ କ'ଣ ଦେଖିବା ପ୍ରଥମେ ଦେଖିବା ତା'ର ସମୟ। ସେଇଟା ବର୍ତ୍ତମାନ ସମୟ ନା ଅତୀତ ସମୟ ନା ଫ୍ୟୁଚର ସମୟ। ସେକେଣ୍ଡରେ ଆମେ କ'ଣ ଦେଖିବା ପିଲାମାନେ ସେକେଣ୍ଡ କ'ଣ ଦେଖିବା ନା ସେ ବାକ୍ୟଟିର କର୍ତ୍ତା କିଏ ବୁଝିଗଲା। ଦେଖିବା ଆମ ପାଖରେ ଯେଉଁ ବାକ୍ୟଟି ଅଛି ସେ ବାକ୍ୟଟିର କର୍ତ୍ତା କିଏ। କର୍ତ୍ତାକୁ ଚିହ୍ନି ସାରିଲା ପରେ ଆମେ କ'ଣ କରିବା ନା ତା'ର ପୁରୁଷ ସେ କର୍ତ୍ତାଟି କେଉଁ ପୁରୁଷର। ତାହେଲେ କ'ଣ ପଢ଼ିଥିଲେ ତିନି ପ୍ରକାର ପୁରୁଷ ପଢ଼ିଥିଲେ। ପ୍ରଥମେ ପଢ଼ିଥିଲେ ଫାର୍ଷ୍ଟ ପର୍ସନ୍, ତାପରେ ପଢ଼ିଥିଲେ ସେକେଣ୍ଡ ପର୍ସନ୍, ତାପରେ ପଢ଼ିଥିଲେ ଆମେ ଥାର୍ଡ଼ ପର୍ସନ୍। ତାର ଫାର୍ଷ୍ଟ ପର୍ସନ୍ କିଏ ଆସିଥିଲା ନା ଆଇ ମୁଁ। ତ ସେକେଣ୍ଡ ପର୍ସନ୍ କିଏ ସେକେଣ୍ଡ ପର୍ସନ୍ ହେଲା ତୁମେ ବା ହେଲା କ'ଣ ସେଇଟା ନା ୟୁ। ଥାର୍ଡ଼ ପର୍ସନ୍ରେ କିଏ ଥିଲା ଆମର ଥାର୍ଡ଼ ପର୍ସନ୍ ଥିଲା ହି ଆଉ ସି। ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି ସେମାନେ ଭିଡ଼ିଓଟିର ପ୍ଲେ ଲିଷ୍ଟକୁ ଯାଇ ପୂର୍ବ ଭିଡ଼ିଓଟିକୁ ଦେଖିଦେଲେ ଠିକ୍ସେ ବୁଝିପାରିବେ। ତାପରେ ଆମେ କ'ଣ ଯିବା ବର୍ତ୍ତମାନ ଆମେ କ'ଣ ଚିହ୍ନିଲେ ନା କର୍ତ୍ତାକୁ ଚିହ୍ନି ତା'ର ପୁରୁଷ ଚିହ୍ନିଲେ। ତାପରେ ଦେଖିବା ସେ ପୁରୁଷଟି କେଉଁ ବଚନର। କ'ଣ ପଢ଼ିଥିଲେ ବଚନ କେତେ ପ୍ରକାର ପଢ଼ିଥିଲେ ନା ବଚନ ପଢ଼ିଥିଲେ ଦୁଇ ପ୍ରକାର। ପ୍ରଥମେ ହେଲା ଏକ ବଚନ ବା ସିଙ୍ଗୁଲାର ନମ୍ବର। କ'ଣ ହେଲା ପ୍ରଥମେ ହେଲା ଏକ ବଚନ ବା ସିଙ୍ଗୁଲାର ନମ୍ବର। ତାପରେ ସେକେଣ୍ଡ କ'ଣ ରହିଲା ନା ବହୁ ବଚନ କ'ଣ ବହୁ ବଚନ ବା ପ୍ଲୁରାଲ ନମ୍ବର। କ'ଣ ରହିଲା ନା ବହୁ ବଚନ ବା ପ୍ଲୁରାଲ ନମ୍ବର। ତାହେଲେ ଏଥର ଆମେ ଯିବା ଦେଖିବା ବାକ୍ୟ ଗୁଡ଼ିକୁ କିପରି ଆମେ ଟ୍ରାନ୍ସଲେଟ୍ କରିବା। ତାହେଲେ ଦେଖିବା ମୁଁ କିଛି ବାକ୍ୟ ନେଇଛି ସେଗୁଡ଼ିକୁ ଟ୍ରାନ୍ସଲେଟ୍ କରିବାକୁ ଚେଷ୍ଟା କରିବା। ତାହେଲେ ପ୍ରଥମେ କ'ଣ ଦେଇଛି ନା ପ୍ରଥମେ ଦେଇଛି ମୁଁ ଜଣେ ଶିକ୍ଷକ। କ'ଣ ରହିଛି ନା ମୁଁ ଜଣେ ଶିକ୍ଷକ ନା ଶିକ୍ଷକ କିଏ ନା ମୁଁ। ତାହେଲେ ମୁଁ ହେଲି କ'ଣ ଏଠି ନା ମୁଁ ହେଲା କର୍ତ୍ତା। ତାହେଲେ ପ୍ରଥମେ କ'ଣ କହିଥିଲା ପ୍ରଥମେ ଦେଖିବା ଏହାର ସମୟ କ'ଣ। ସମୟ କ'ଣ କହୁଛି ନା ମୁଁ ଜଣେ ଶିକ୍ଷକ ମାନେ ମୁଁ ବର୍ତ୍ତମାନ ଜଣେ ଶିକ୍ଷକ ଅଛି। ତାହେଲେ ସମୟ କ'ଣ ଜାଣିଲା ସମୟ ଜାଣିଲେ ଏଇଟା ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟର ବାକ୍ୟ। ତାପରେ କ'ଣ ଦେଖିବା ନା ଯିଏ କର୍ତ୍ତା ସେଠି କିଏ ଅଛି ମୁଁର ଦେଖିବା ପୁରୁଷ। ଏହା କେଉଁ ପୁରୁଷ ମନେ ଥିବ। ତାହେଲେ ମୁଁ କ'ଣ ପିଲାମାନେ କୁହ ମୁଁ କେଉଁ ପୁରୁଷ ଯିବ ନା ମୁଁ ହେଲା ଫାର୍ଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ। କାରଣ ମୁଁ ମୋ ବାକ୍ୟ କହୁଛି ନା ଯିଏ କହୁଛି ସେ ହେଉଛି ପ୍ରଥମ ପର୍ସନ୍ ବା ଫାର୍ଷ୍ଟ ପର୍ସନ୍। ତାହେଲେ କ'ଣ ହେଲା ପୁରୁଷ ଜାଣିଲେ କ'ଣ ନା ଫାର୍ଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ। ତାପରେ କ'ଣ ଦେଖିବା ନା ବଚନ। ତାହେଲେ ବଚନ ମୁଁ କହିଲେ କେତେ ଜଣକୁ ବୁଝେଇବ ନା ମୁଁ ଏକା। ତାହେଲେ ଏଠି କ'ଣ ବଚନ କ'ଣ ହେଲା ବଚନ ହେଲା ସିଙ୍ଗୁଲାର ନମ୍ବର। କ'ଣ ହେଲା ବଚନ ନା ବଚନ ହେଲା ସିଙ୍ଗୁଲାର। ତାହେଲେ ବୁଝିପାରିଲେ ତିନୋଟି ଜିନିଷ ଏଠି ଦେଖିଲେ। ଫାଷ୍ଟ ଦେଖିଲେ ଏଇଟା କେଉଁ ସମୟର ନା ଏଇଟା ହେଲା ପ୍ରେଜେଣ୍ଟ ସମୟର ବାକ୍ୟ। ଏ ବାକ୍ୟରେ ଥିବା କର୍ତ୍ତା କିଏ କର୍ତ୍ତା ହେଲା ମୁଁ। ଏଇଟା କ'ଣ ଏଇଟା ହେଲା ପ୍ରଥମ ପୁରୁଷ। ଆଉ ଏଇଟା କେଉଁ ବଚନ ନା ଏଇଟା ହେଲା ସିଙ୍ଗୁଲାର ନମ୍ବର ବା ଏକ ବଚନ। ବର୍ତ୍ତମାନ ଆମେ ଏହାର ଟ୍ରାନ୍ସଲେଟ୍ କରିବା। ପିଲାମାନେ କୁହ କ'ଣ ହେବ ନା ପ୍ରଥମେ ମୁଁ ନେବା ମୁଁ ପାଇଁ କ'ଣ ନେଲେ
ନା ମୁଁ ପାଇଁ ନେଲେ ଆଇ। ତାହେଲେ ଆଇ ପାଖରେ ହେଲ୍ପିଂ ଭର୍ବ କ'ଣ ବସେ ବର୍ତ୍ତମାନ ସମୟରେ? ନା ବର୍ତ୍ତମାନ ପାଇଁ ବସେ ଆମ୍। ବୁଝିଗଲା? ତ କ'ଣ ହେଲା ନା ଆଇ ଆମ୍। କ'ଣ ନା ମୁଁ ଜଣେ ଶିକ୍ଷକ। ତ ଜଣେ ପାଇଁ ବସିଲା ଏ, ଶିକ୍ଷକ ପାଇଁ ବସିଲା କ'ଣ? ପିଲା କୁହ ଶିକ୍ଷକ ଇଂଲିଶ କ'ଣ? ନା ଶିକ୍ଷକ ଇଂଲିଶ ହେଲା ଟିଚର। ସାବାସ, ବୁଝିପାରିଲ? ତା ପିଲାମାନେ କ'ଣ ହେଲା? ନା ହେଲା ଆଇ ଆମ୍ ଏ ଟିଚର। ବୁଝିଗଲା? ସେବେ ଦେଖିବା ସେକେଣ୍ଡ ବାକ୍ୟଟି କ'ଣ ଅଛି? ନା ସେକେଣ୍ଡ ବାକ୍ୟଟି ଅଛି, ସେକେଣ୍ଡ ବାକ୍ୟରେ ଅଛି ନା ତୁମେ ଜଣେ ସୈନିକ। କ'ଣ ଅଛି? ନା ତୁମେ ଜଣେ ସୈନିକ। ତାଠି ଦେଖ ଏ ବାକ୍ୟଟିର ସବଜେକ୍ଟ କିଏ ବା କର୍ତ୍ତା କିଏ? ନା ତୁମେ। କାହା ବିଷୟ କହୁଛି? ନା ତୁମ ବିଷୟ କହୁଛି। ତାର କ'ଣ ଏଠି ଆର କର୍ତ୍ତା ହେଲା ତୁମେ। ତାର ସମୟ କ'ଣ? ନା ତୁମେ ଜଣେ ସୈନିକ। ନା ବର୍ତ୍ତମାନ କ'ଣ? ତୁମେ ବର୍ତ୍ତମାନ ଜଣେ ସୈନିକ ଅଛ। ତାହେଲେ ସମୟ କ'ଣ ରହିଲା? ସମୟ ରହିଲା ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟ। ସେମିତି ପୁରୁଷ କ'ଣ ରହିବ? ତୁମର ପୁରୁଷ କ'ଣ ହେବ? ତୁମ ବିଷୟ କହୁଛି ମାନେ କ'ଣ ହେବ? ମୁଁ ତୁମ ବିଷୟ କହୁଛି ମାନେ କ'ଣ ହେବ? ସେଇଟା ହେଲା ସେକେଣ୍ଡ ପର୍ସନ୍। ପୁରୁଷ ରହିଲା ସେକେଣ୍ଡ ପର୍ସନ୍। ସେ ନମ୍ବର କିଏ? ତୁମେ ମାନେ କ'ଣ ବୁଝୁଛି? ଜଣ ବୁଝୁ। ତାହେଲେ ଏଇଟା ନମ୍ବର ରହିଲା ସରି ପିଲାମାନେ, ନମ୍ବର କ'ଣ ରହିଲା? ସିଙ୍ଗୁଲାର ନମ୍ବର। କ'ଣ ରହିଲା? ରହିଲା ସିଙ୍ଗୁଲାର ନମ୍ବର। ତାର କ'ଣ ଦେଖିଲେ? ପ୍ରଥମେ ଆର ସମୟ କ'ଣ? ନା ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟ। କେଉଁ ପୁରୁଷ? ନା ସେକେଣ୍ଡ ପୁରୁଷ। କେଉଁ ବଚନ ବା କେଉଁ ନମ୍ବର? ନା ଏଇଟା ସିଙ୍ଗୁଲାର ନମ୍ବର। ତାହେଲେ ଏବେ ଆମେ ତାକୁ ଟ୍ରାନ୍ସଲେଟ୍ କରିବା। ତାହେଲେ କ'ଣ ହେବ? ନା ତୁମେ ଜଣେ ସୈନିକ। ତାହେଲେ ତୁମେ ଇଂଲିଶ କ'ଣ ହେଲା? ତୁମେ ଇଂଲିଶ ହେଲା ୟୁ। ତାହେଲେ ୟୁ ପାଖରେ ବର୍ତ୍ତମାନ ସମୟ ପାଇଁ ହେଲ୍ପିଂ ଭର୍ବ କ'ଣ ଆସିବ? ନା ଆସିବ ଆର୍। ତ କ'ଣ ହେଲା? ନା ୟୁ ଆର୍ କ'ଣ? ନା ଜଣେ ସୈନିକ। ତାହେଲେ କ'ଣ ହେବ? ୟୁ ଆର୍ ଏ ସୋଲଜର। ପିଲାମାନେ ଖାତାରେ ଲେଖି ରଖ, ଖାତାରେ ନୋଟ୍ କରି ଚାଲ। ତାହେଲେ କ'ଣ ହେଲା? ନା ୟୁ ଆର୍ ଏ ସୋଲଜର। ବୁଝିଗଲା? ବର୍ତ୍ତମାନ ଯିବା ଆମର ତୃତୀୟ ବାକ୍ୟ। ତୃତୀୟ ବାକ୍ୟ ଆମର କ'ଣ ଅଛି? ନା ତୃତୀୟ ବାକ୍ୟ ଅଛି ସେ ଜଣେ କୃଷକ। ତାହେଲେ ଦେଖିବା ଏ ବାକ୍ୟଟିର କର୍ତ୍ତା କିଏ? ସେ। ମୁଁ କ'ଣ କହୁଛି? ମୁଁ ତୁମକୁ ଅନ୍ୟ ଜଣଙ୍କ ବିଷୟରେ କହୁଛି। ତାହେଲେ କାହା ବିଷୟରେ କହୁଛି? ନା ସେ। ତାହେଲେ ସେଠି ସେର ସମୟ କ'ଣ? ସେ ଜଣେ କୃଷକ ମାନେ କ'ଣ? ସେ ବର୍ତ୍ତମାନ ଜଣେ କୃଷକ ଅଛି। ତାହେଲେ ପ୍ରଥମେ ଦେଖିବା ସମୟ। ସମୟ କ'ଣ ହେଲା? ନା ସମୟ ହେଲା ପ୍ରେଜେଣ୍ଟ। ତାପରେ ଦେଖିବା ପୁରୁଷ। ତାହେଲେ କେଉଁ ପୁରୁଷ ଏଇଟା ହେବ? ମୁଁ କ'ଣ କହୁଛି? ମୁଁ ତୁମକୁ ଅନ୍ୟ ଜଣଙ୍କ ବିଷୟରେ କହୁଛି। ତାହେଲେ ମୁଁ ହେଲି ପ୍ରଥମ ପୁରୁଷ, ତୁମକୁ କହୁଛି ତୁମେ ହେଲ ସେକେଣ୍ଡ ପୁରୁଷ। ଅନ୍ୟ ଜଣଙ୍କ ବିଷୟରେ କହୁଛି ମାନେ ସେଇଟା କ'ଣ ହେଲା? ନା ସେଇଟା ହେଲା ଥାର୍ଡ଼ ପର୍ସନ୍। କ'ଣ ହେଲା ସେଇଟା? ନା ସେଇଟା ହେଲା ଥାର୍ଡ଼ ପର୍ସନ୍। ତା ନମ୍ବର ଦେଖିବା। ସେ କଲେ କ'ଣ? କେତେଜଣ ବୁଝେଇବ? ଗୋଟିଏ ଲୋକ ବୁଝେଇବ। ତାହେଲେ ଏଠି ନମ୍ବର ରହିଲା କ'ଣ? ନା ସିଙ୍ଗୁଲାର ନମ୍ବର। ବୁଝିଗଲା? ତାହେଲେ ଏଇଟା କେଉଁ ସମୟର ବାକ୍ୟ? ନା ପ୍ରେଜେଣ୍ଟ ସମୟର ବାକ୍ୟ। କେଉଁ ପୁରୁଷ? ନା ଏଇଟା ହେଲା ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ଆଉ ବଚନ କ'ଣ? ବଚନ ହେଲା ସିଙ୍ଗୁଲାର ନମ୍ବର ବା ଏକ ବଚନ। ତାହେଲେ ବର୍ତ୍ତମାନ ଟ୍ରାନ୍ସଲେଟ୍ କଲେ ଆମେ କ'ଣ ପାଇବା? ନା ସେ ଜଣେ କୃଷକ। ତାହେଲେ ସେର ଇଂଲିଶ କ'ଣ ଆନ୍ସର ପିଲାମାନେ? ସେ ଇଂଲିଶ ହେଲା ହି। ତାହେଲେ କୁହ ହି ପାଖରେ କ'ଣ ଆସିବ ହେଲ୍ପିଂ ଭର୍ବ? ବର୍ତ୍ତମାନ ସମୟ ପାଇଁ ଆସିବ ଇଜ୍। ତାହେଲେ କ'ଣ ହେଲା? ହି ଇଜ୍ ଏ କୃଷକ। ତାହେଲେ କୃଷକ ଇଂଲିଶ କ'ଣ ହେଲା? କୃଷକ ଇଂଲିଶ ହେଲା ଫାର୍ମର। ପିଲାମାନେ ବୁଝିଗଲା? ତାହେଲେ କ'ଣ ହେଲା? ନା ସେ ଜଣେ କୃଷକ। ନା କ'ଣ ହେଲା? ନା ହେଲା ହି ଇଜ୍ ଏ ଫାର୍ମର। ପିଲାମାନେ ବୁଝି ହେଉଛି ନା? ବୁଝି ଯଦି ହେଉଛି ତାହେଲେ ସେ ବାକ୍ୟ ଓଡ଼ିଆ ବାକ୍ୟ ସହିତ ତାର ଇଂରାଜୀ ଟ୍ରାନ୍ସଲେଟ୍ ମଧ୍ୟ ଖାତାରେ ଲେଖି ରଖ। ତାପରେ ଦେଖିବା ଆମର ଫୋର୍ଥ ବାକ୍ୟଟା କ'ଣ ଅଛି? ନା ଫୋର୍ଥ ବାକ୍ୟଟି ଆମର ଅଛି, ଫୋର୍ଥ ବାକ୍ୟ କ'ଣ ଅଛି? ନା ଆମ୍ଭେ ମାନେ ଶିକ୍ଷକ। କ'ଣ ଅଛି? ନା ଆମ୍ଭେ ମାନେ ଶିକ୍ଷକ। ପିଲାମାନେ ଟିକେ କନଫ୍ୟୁଜନ୍। ଶିକ୍ଷକ ଅଟୁ ହେଲା। ସବୁ ମୁଁ ଜଣେ ଶିକ୍ଷକ ଅଟେ, ତୁମେ ଜଣେ ସୈନିକ ଅଟ, ସେ ଜଣେ କୃଷକ ଅଟେ, ସେମିତି ଆମ୍ଭେ ମାନେ ଶିକ୍ଷକ ଅଟୁ। ତାହେଲେ କ'ଣ ସମୟ କ'ଣ ହେବ? ନା ବର୍ତ୍ତମାନ ସମୟ ପାଇଁ ଆମେ ଅଛୁ ଶିକ୍ଷକ। ତାହେଲେ ସମୟ ନେଲେ ଆମେ କ'ଣ? ନା ପ୍ରେଜେଣ୍ଟ। ତାହେଲେ ସମୟ ଆମେ କ'ଣ ନେଲେ? ନା ପ୍ରେଜେଣ୍ଟ। ତାହେଲେ ବର୍ତ୍ତମାନ ଦେଖ ଏହାର ପୁରୁଷ ବା ପର୍ସନ୍ କ'ଣ ହେବ? ନା ଆମ୍ଭେ ମାନେ କ'ଣ ବୁଝୁଛୁ? ଫାର୍ଷ୍ଟ ପର୍ସନ୍ କହିଥିଲା ଆଇର ପ୍ଲୁରାଲ୍ ଫର୍ମ କ'ଣ ଥିଲା? ନା ଉଇ।
ତାହେଲେ ଫାର୍ଷ୍ଟ ପର୍ସନ୍ କିଏ ଯାଉଥିଲେ? ଫାର୍ଷ୍ଟ ପର୍ସନ୍ ଆଇ କହିଲେ ମୁଁ ଏକା ଯାଉଥିଲି, ଆଉ କ'ଣ ଉଇ କହିଲେ ଆମ୍ଭେମାନେ ଯାଉଥିଲେ। ତାହେଲେ ଆର ପର୍ସନ୍ କ'ଣ ହେଲା? ପର୍ସନ୍ ହେଲା ଫାର୍ଷ୍ଟ ପର୍ସନ୍। ଆମ୍ଭେମାନେ ନିଜ ବିଷୟରେ କହୁଥିଲେ କ'ଣ ହେଲା? ତାହେଲେ ଏ ପର୍ସନ୍ କ'ଣ ହେଲା? ପର୍ସନ୍ ହେଲା ଏଇଟା ଫାର୍ଷ୍ଟ ପର୍ସନ୍। ବୁଝିଲା ପିଲାମାନେ? କ'ଣ ହେଲା ଏଇଟା? ନା ଫାର୍ଷ୍ଟ ପର୍ସନ୍। ତାପରେ ଦେଖିବା ନମ୍ବର। ତାହେଲେ ଆମ୍ଭେମାନେ କହିଲେ କ'ଣ ମୁଁ ଏକା କି? କ'ଣ ଥିବୁ? ଆମେ 2 ଜଣ ଥିବୁ ବା 2 ଜଣ ଅଧିକା ଥିବୁ। ତାହେଲେ ଏଇଟା କ'ଣ ହେଇଯିବ? ନା ଏଇଟା ହେଇଯିବ ବହୁ ବଚନ। ଏକ ବଚନ କ'ଣ? ସେଠି ମୁଁ ଏକା ଥିବି, ଯେଉଁଠି କ'ଣ ମୁଁ ଥିଲି କ'ଣ ସେଠି ହେଲା ଏକ ବଚନ। ମୁଁ ଜଣେ ଶିକ୍ଷକ କ'ଣ ଥିଲି? ମୁଁ ଏକା ଥିଲି। ଏଠି କ'ଣ ହେଇଛି? ଏଠି ଅଛି ଆମ୍ଭେମାନେ। ତାହେଲେ ଆମ୍ଭେମାନେ କ'ଣ ହେଲା? ବହୁ ବଚନ। ତାହେଲେ ବହୁ ବଚନ କ'ଣ ଇଂଲିଶରେ କ'ଣ କହୁ? ନା ପ୍ଲୁରାଲ୍ ନମ୍ବର। କ'ଣ କହୁ ଆମେ? ନା ପ୍ଲୁରାଲ୍ ନମ୍ବର। ତାହେଲେ ବର୍ତ୍ତମାନ ଦେଖିବା, ଟ୍ରାନ୍ସଲେଟ୍ କରିବା। ତାହେଲେ କ'ଣ ହେବ? ତାହେଲେ ଆମ୍ଭେମାନେ ପାଇଁ ଆମେ କ'ଣ ବ୍ୟବହାର କରୁ? ନା ଉଇ। କ'ଣ ହେବ ଆମ୍ଭେମାନେ ପାଇଁ? ଆମ୍ଭେମାନେ ହେଲା ଉଇ। ତାହେଲେ ଉଇ ପାଖରେ ହେଲ୍ପିଂ ଫର୍ମ କ'ଣ ଆସିବ? ମନେ ରଖିବ ପିଲାମାନେ, ଉଇ ପାଖରେ ସବୁବେଳେ କ'ଣ ଆସେ? ନା ଆର୍। କ'ଣ ଆସେ ଉଇ ପାଖରେ? ନା ଉଇ ପାଖରେ ଆସେ ଆର୍। ତାହେଲେ କ'ଣ ହେଲା? ଉଇ ଆର୍। ତାହେଲେ ଆମ୍ଭେମାନେ ଶିକ୍ଷକ। ତାହେଲେ ଶିକ୍ଷକ ପାଇଁ ଆଉ ଏଠି ଏ ଲାଗିବନି। ଏ କ'ଣ ପାଇଁ ଲାଗୁଥିଲା? ନା ମୁଁ ଜଣେ ଥିଲି, ସେ କ'ଣ ଲାଗୁଥିଲା? ଏ ଲାଗୁଥିଲା। ଏଠି କ'ଣ ଅଛି? ଆମେ 2 ଜଣ ବା 2ରୁ ଅଧିକ, ସେଥିପାଇଁ କ'ଣ ଆସିଲା? ଉଇ ଆର୍ ଟିଚର୍ସ। କ'ଣ ଲାଗିଲା? ଉଇ ଆର୍ ଟିଚର୍ସ। ବୁଝିଲା? ତାହେଲେ ଆମ୍ଭେମାନେ ଶିକ୍ଷକ କ'ଣ ହେଲା? ନା ଉଇ ଆର୍ ଟିଚର୍ସ। ତୁମମାନଙ୍କ ପାଇଁ ଟ୍ୟାକ୍ସ ରହିଲା। ତୁମେମାନେ ଆଉ 2ଟିର ଟ୍ରାନ୍ସଲେସନ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିଲା? ତୁମ୍ଭେମାନେ ସୈନିକ, ଆଉ ସେଇଟା ହେଲା ସେମାନେ କୃଷକ। ହେଲା ପିଲାମାନେ? ଏଇଟିକୁ ଟ୍ରାନ୍ସଲେଟ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ। ଆଉ ଯଦି ଚ୍ୟାନେଲଟିକୁ ସବୁଦିନ ଏହିପରି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଚ୍ୟାନେଲଟିକୁ ଲାଇକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବ। ପିଲାମାନେ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ରହୁଛି। ସି ୟୁ, ଟେକ୍ କେୟାର, ଗୁଡ୍ ବାଏ।